विजेता हेले आदित्य परिडा। भाई माँ एटा तमर तम पई मोई प्राइज पाइछि। ना रे ए प्राइजटा तू तो मारो गीत पई पाइलो। जा तो माँ को दे दो। नहीं तमे न शिखैतिले मु केमिति पाइथांती। एटा तमे रखिबो आ तम पुओ कथा सब बेले मने पकेइबो। हाँ एटा मु रखिबी। याकू देखि मो पुअर पिला बेल कथा मने पकेइबी। धाइमा पिला बेले तुम पुओ को तुम केते भल पाउतलो कुहना प्लीज। सुनिबो सुनिबो तो। खुशी बेसी दिन रहिलानी। मो स्वामी गोटे रोड एक्सीडेंट रे चली गला। सेते बेले परिवार चलैबा मो ପାଇଁ कष्टकर होई पड़िला। आ तुम पुओ से तो मो पण तो जमा छाड़ न थाए। आ ता मो चाहिए सब दुख कष्ट मोर पाठ पढ़ी बड़ मनीष है चाकरी कला। भगवान मो दुख शुणिले भाविली एथर गोटे भल झील देखी बाहागर करदेले मो काम शेष। भल झील पाइल तो नाई दे
ସେ ସୌଭାଗ୍ୟ ବି ମିଳିଲାନି ମତେ। ମୁଁ ଖୋଜିବା ଆଗରୁ ସିଏ ନିଜେ ବାଛିକି ବାହା ହେଇ ଚାଲି ଆସିଲା। ଆଉ ତମେ? ମୁଁ ପୁଅ ବୋହୂକୁ ହସି ହସି ଗ୍ରହଣ କରିନେଲି। ସଂସାର କରିବା ଯେତିକି ସହଜ, ତାଠୁ ବେଶୀ କଷ୍ଟ ସଂସାର ଡଙ୍ଗାକୁ ବାହିକି ନବା। ତାପରେ କଣ ହେଲା? କଣ ଆଉ ହବ, ଯାହା ସମସ୍ତଙ୍କ ଘରେ ହୁଏ। ବାହାଘରର କିଛି ଦିନ ପରେ ବହୁ ସହ ଝଗଡ଼ା। ତମେ ତମ ପୁଅକୁ କହିଦେଲନି, ସେ ତାଙ୍କୁ ବିଗିଡ଼ିଥାନ୍ତେ। ପୁଅ ମୋର ଖୁବ୍ ଜୋରରେ ବିଗିଡ଼ିଲା, ଖୁବ୍ ଜୋରରେ। ଦିହେ ଯାକ ଘର ଛାଡ଼ି ଯିବାକୁ ବାହାରିଲେ। ଜନ୍ମ ଦେଇ ନଥିଲେ ବି ପୁଅକୁ କୌଣସିଥିରେ ଉଣା କରିନଥିଲି। ତାମାନେ ସେ କଣ ତମ ପୁଅ ନୁହଁ? ଦୁନିଆରେ ଅନେକ ଅନାଥ ପିଲା ଅଛନ୍ତି, ସେମାନଙ୍କୁ ଟିକେ ରାହା ଦେବା ପାଇଁ ଏକ ସ୍ୱାମୀ ଚାହୁଁଥିଲେ, ଆଉ ସେଇଥିପାଇଁ ଅନାଥାଶ୍ରମ ଯାଇ ଗୋଟେ ପୁଅକୁ ଗ୍ରହଣ କରିଥିଲେ। ଆଉ ଏଇ ମା ହସ୍ପିଟାଲ ଯାଇ ନିଜେ ଜନ୍ମ ଦେବାର ଅଧିକାରକୁ ସବୁଦିନ ପାଇଁ ହରାଇ ବସିଲେ। ନାଇଁ ବସୁଧା ଦେବୀ, ଆଜି ଦିନରେ ମତେ କହିବାକୁ ଦିଅନ୍ତୁ। ପୁଅ ବୋହୂ ଛାଡ଼ି ଚାଲିଯିବା ପରେ ନାତିର ଟିକେ ସ୍ନେହ ମମତା ପାଇବା ପାଇଁ ଏ ସ୍କୁଲରେ ଦିନ ରାତି ସେ ଖଟି ଚାଲିଛନ୍ତି। ସାର୍, ତାଙ୍କ ପୁଅ କିଏ ଆଉ ନାତି କିଏ ସାର୍? ତାଙ୍କ ପୁଅ ହେଉଛନ୍ତି ମିଷ୍ଟର ନାରାୟଣ ପ୍ରସାଦ ପରିଡ଼ା, ତୁମ ବାପା। ଆଉ ଆଦିତ୍ୟ, ତୁମେ ହିଁ ତାଙ୍କ ନାତି। ଜେଜେମା, যন্ত্রণাକୁ সহে মমতা স্মৃতি, দেবকীর যন্ত্রণাକୁ সহে যশোদার মমতা স্মৃতি, করুণা নৈর স্রোতটিয়ে হয়ে শীতল মেঘর পণত ঘড়ে নীতিটাକୁ ঠাଏ ଯିଏ মুকুলକୁ মা সিଏ তোমা মুকুলକୁ মা সিଏ তোমা সিଏ
ମନ ସବୁବେଳେ ରୋଗ ଧରିଲା। କି ମଣିଷର ହାତ ଧରିଲା ଯେ ଖାଲି ଦେହ ବୁଝ ହେଲାଣି। ଲକ୍ଷ୍ମୀ ଦେହ ଖରାପ ଯୋଗୁଁ 2 ଦିନ ହେଲା କିଛି ପେଟକୁ ଯାଇନି। ଭାରି ଭୋକ ହଉଛି। ତଣ୍ଟି ବି ଶୁଖି ଯାଉଛି। ମୁଁ ଆଉ ଦିନ ରାତି ଚାକିରାଣୀ ଭଳି ଖଟି ପାରିବିନି। ଫ୍ରିଜରେ ଥୁଆ ହେଇଛି, ଖାଇଲେ ଖା ନହେଲେ ନାହିଁ। ଜ୍ୱର ହେଇଛି ଇଆଡେ ପୁଣି ଭୋକ। पड़िसा घरू कानरे घरे पड़िसा घरू कानरे घरे मागियाण मो पाई तोड़ काटिया माँ से माँ से माँ अंधार है मो फेरी बाटे अंधार है मो फेरी बाटे डिबरी धारी होई थाए किया माँ से माँ से ଅନାଥ ମାନେ କଣ? ଯୋଉ ପିଲାର ବାପା ମା ନଥାନ୍ତି ତାକୁ କହନ୍ତି ଅନାଥ। ମୁଁ ଯଦି ଅନାଥ ହେଇଥାନ୍ତି ତମେ କଣ ମତେ ପୁଅ କରି ନେଇଥାନ୍ତ? ଆଦି ଆମ ସାର୍ କହୁଥିଲେ ମୋ ବାପା କୁଆଡେ ଅନାଥ ଆଉ ଜେଜେମା ତାକୁ ପୁଅ କରି ଆଣିଥିଲେ। ଆଦି ବାପା ଜେଜେମା ଏମିତି କଣ କଲେ ଯେ ତମେ ତାଙ୍କୁ ଛାଡ଼ିକି ଚାଲି ଆସିଲ? ମା ଜାଣିଛ, ଜେଜେମା ମତେ ଟିକେ ଦେଖିବା ପାଇଁ ଆମ ସ୍କୁଲରେ କାମ କରୁଛନ୍ତି। ମୁଁ ଆଜି ଜାଣିଲି। ବାପା ମା, କାଲି ବଡ଼ ହୋଇ ଯଦି ମୁଁ ତମ ଭଳି ହେବି ତମେ କଣ ସହିପାରିବ? ଆଦି ମା निजे दुखे रही हमको हंसाए की तारना निजे भोगे रही हमको खुआए की तारना सिए माँ हम माँ सिए माँ हम
ମା ଏମିତି ଏକ ଶବ୍ଦଟିଏ ଯାହାର ଉଚ୍ଚାରଣେ ଦୁଷ୍ଟ ଶକ୍ତି ନାଶ ହୁଏ। ମା ଏମିତି ଏକ ଶବ୍ଦଟିଏ ଯାହାକୁ ସ୍ମରଣ କଲେ ରୋଗ ଦୁଃଖ ଦୂରେଇ ଯାଏ। ସେ ଖାଲି ଏକ ଶବ୍ଦ ନୁହେଁ, ଏକ ଅମୃତର ଧାରା, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲାର ମଙ୍ଗଳ କାମନା କରେ। ହେଲେ ଆପଣମାନେ କଥା ଦିଅନ୍ତୁ, ଯେଉଁ ପରିସ୍ଥିତିରେ ପଡ଼ିଲେ ମଧ୍ୟ ନିଜ ମାଆକୁ କେବେ ଭୁଲିବେ ନାହିଁ।